हाय फ्रेंड्स, आज ब्लॉग टी स्टार्ट करवा प्रतीक्षा फिल्म जो रिलीज होबई को प्रीमियर रे डाक अबिका आम जा देखापी मोर एवे आम जा प्रतीक्षा मुवी रिलीज हो भाई को डाक प्रीमियर रे बहुत एक्साइटेड अच्छी केमती फिल्म है आम देखले जापर चल भाई कौन चेकिंग फेकिंग होना कौन आज बहुत गहली अच्छे देखा दियो भाई चढ़ फाइनाली भाई मोर ए पहुँची गलु भाई कौट स्वास्थ्य हल पाखे पहुँची गलु मोर फर्स्ट टाइम फिल्म अबिका बस आई को डाक प्रीमियर रे देखा आसी बहुत एक्साइटेड अच्छी फिल्म रो बैनर टाइट देखो ना फिल्म रो अलग प्रकार बैनर लगी समस्ते जो मैंने भी मतलब भल पाँच मुझे रिक्वेस्ट करने चाहूँगी जार लोकाल एरिया जो हल्रे भी मुवीटी पड़ी दयाकोर आपत मुवीट को देखापी प्रतीक्षा मुवि जोटा कि बहुत ही बढ़िया लगला मुवीटी मुझे देखिली पर्सनाली मत बहुत ही बढ़िया लगला ओडियार आमर ए टाइप रोरी को लेकिन बोलते फर्स्ट टाइम गोटे स्टेप नहीं डायरेक्टर प्रोड्यूसर जो मैंने भी अच्छा आक्टर मैंने बढ़िया कम कर
ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ମୁଭିଟିକୁ ଯାଆନ୍ତୁ ଦେଖିବା ପାଇଁ, ଆଉ ବହୁତ ବଢ଼ିଆ ଲେସନ୍ ପାଇବେ ଯେଉଁଟାକି ଆମର ରିଅଲ ଲାଇଫରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ମାନେ ସାର୍ଙ୍କୁ ତ ମୁଁ ଥ୍ୟାଙ୍କ ୟୁ କହିବି, କାରଣ ମୁଁ ନ୍ୟୁଜ୍ରେ ବି ଦେଖିଥିଲି ଯେ ଆର ହିନ୍ଦୀ ରିମେକ୍ ହବ, ଅନୁପମ ଖେର ସାର୍ ମାନେ କରୁଛନ୍ତି ମୁଭିଟିକୁ, ତ ବାସ୍ ଏତିକି ମାନେ ମୋତେ ଖୁସି ଲାଗୁଛି ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏ ଟାଇପ୍ର କିଛି କାମ ହେଲା ଯେଉଁଟାକି ବଲିଉଡ଼ରୁ ବି ମାନେ ଆପ୍ରିସିଏସନ୍ ମିଳୁଛି। ସୋ ଆଗକୁ ଆହୁରି ଏମିତି କିଛି କାମ ହଉ ଯେଉଁଟାକି ଆମକୁ ବି ଖୁସି ଲାଗିବ, ଯେଉଁଟାକି ଆମେ ସବୁବେଳେ ନିଜ ମନରେ ଗୋଟେ ରହିଯାଉଥିଲା ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବାସ୍ କେବଳ ରିମେକ୍ କରୁଛନ୍ତି, ସାଉଥ୍ରୁ ହଉ କି ବଲିଉଡ଼ରୁ ହଉ ରିମେକ୍ କରୁଛନ୍ତି, ଆମ ନିଜର କିଛି ଗୋଟେ ନାହିଁ। ବଟ୍ ଏବେ ଫିଲ୍ ହେଉଛି ଯେ ନାହିଁ ଆମର ବି କିଛିଟା ଆମେ ବି ବହୁତ କହିପାରିବୁ ଯେ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଏଇଟା ଆମ ଓଡ଼ିଆ ଗୋଟେ ମିଡ଼ିଲ୍ କ୍ଲାସ୍ କେତେ ଷ୍ଟ୍ରଗଲ୍ ଗୋଟେ ବାପାଙ୍କ କାହାଣୀ ଷ୍ଟୋରିଟି ଆମର ବେସିକାଲି ଗୋଟେ ପିଲାଟେ ଜବ୍ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଟ୍ରାଏ କରୁଛି, ଯଦି ବି ତାକୁ ପ୍ରାଇଭେଟ୍ ମିଳୁଛି ସେ ଯାଉନି, କିଛି ବି ତା'ର ପ୍ରୋବ୍ଲେମ୍କୁ ନେଇକି ସେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହିଁ ଟ୍ରାଏ କରୁଛି। ତ ବାସ୍ ଏ ଷ୍ଟୋରିରୁ ମୋତେ ମୁଁ ଯେଉଁଟା ପର୍ସନାଲି ଶିଖିଲି ଯେ ଯେତେବେଳେ ଘରର ପରିସ୍ଥିତି ଯଦି କିଛିଟା ଖରାପ ଥାଏ ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଏସବୁ ମାନେ ବାଛିବା ଅପେକ୍ଷା ଯେଉଁଠି ମିଳୁଛି ଭାଇ ଯାଇକି ରହିଯିବାଟା ବେଟର, କାରଣ ଆମେ ତ କେହି ବି ମାନେ ସେମିତି ଗୋଟେ ମାନେ ଫ୍ୟାମିଲି ବ୍ୟାକ୍ଗ୍ରାଉଣ୍ଡ ଆମର ସେ ଏତେଟା ବି ଷ୍ଟ୍ରଙ୍ଗ ନାହିଁ, ତ ଯାହା ଯେମିତି ମିଳୁଛି ସେଠି ରହିଯିବାଟା ବେଟର, ନହେଲେ ଏଇ ଟାଇପ୍ର ଦିନ ଦେଖିବାକୁ ପଡ଼ିବ। ପ୍ରତୀକ୍ଷା ଦେଖିଲେ ତ କେମିତି ଲାଗିଲା, ପର୍ସନାଲି କ'ଣ ରିଭ୍ୟୁ ଦେବାକୁ ଚାହିଁବେ, କିନ୍ତୁ ଓଡ଼ିଆ ଦର୍ଶକମାନେ ସବୁବେଳେ ପାଇଁ କି ମାନେ କମ୍ପ୍ଲେନ୍ ଥାଏ ଯେ ଓଡ଼ିଆ ସିନେମା କପି ହେଉଛି, କପି ଅଫ୍ ବେଷ୍ଟ, ଏଇଟା ଗୋଟେ ଲେଖକ ଓଡ଼ିଆ କାହାଣୀ, ଗୋଟେ ଲେଖକଙ୍କର କାହାଣୀ, ବହୁତ ହି ବଢ଼ିଆ ଲାଗିଲା ଷ୍ଟୋରି ଆଣ୍ଡ ମୋତେ ଖୁସି ଲାଗୁଛି ଯେ ଆମର ଓଡ଼ିଆ ମାନେ ଗୋଟେ ଲେଖା ଷ୍ଟୋରିକୁ ନେଇକି ହେଇଛି, ଏଇଟା ରିମେକ୍ ହେଇନି। ଆମେ ସମସ୍ତେ ଆମର ଓଡ଼ିଶାର ଯେତେ ବି ମାନେ ସିନେମା ପ୍ରେମୀ ଯେତିକି ବି ମାନେ ଲୋକ ଥିଲେ ସେମାନଙ୍କର କେଉଁଠି ନା କେଉଁଠି ଗୋଟେ ଓଡ଼ିଆ ମୁଭି ପ୍ରତି ଇଚ୍ଛା ଛାଡ଼ି ଛାଡ଼ି ଯାଉଥିଲା, କାହିଁକିନା ଆମେ ଯେଉଁ ମୁଭିଟାକୁ ଓଡ଼ିଆରେ ଦେଖିବା ପାଇଁ ଆସୁଥିଲେ ସେ ମୁଭିର ଟିକେ ନାକୁ ସିନ୍ ଗଲା ପରେ ଆମେ ଜାଣିଦେଉଥିଲେ ଯେ ନାହିଁ ଏଇଟା ସାଉଥ୍ର ଏଇ ମୁଭିରୁ ରିମେକ୍ ହେଇଛି, ତ ପ୍ରାୟ ଅଲ୍ ବି ଫାଙ୍କା ପଡ଼ୁଥିଲା, କାରଣ ଆମେ ତ ଦେଖିଛୁ ମାନେ ଅଲରେଡ଼ି ମୁଭିଟାକୁ ଦେଖିଛୁ, କ'ଣ ପାଇଁ ବେକାର ପଇସା ଖର୍ଚ୍ଚ କରିକି ଯିବୁ ଆଉ ଥରେ ଦେଖିବୁ। ବଟ୍ ଯଦି ଏ ଟାଇପ୍ର ଷ୍ଟୋରି ଆଗକୁ ଆହୁରି କଣ୍ଟିନ୍ୟୁ ଯଦି ଏମିତି ଚାଲିଲା ଦେନ୍ ଓଡ଼ିଆ ଓଡ଼ିଶାରେ ଯେତେ ବି ସିନେମା ହଲ୍ସ ଅଛି ସବୁ ସେଠି କେବଳ ଓଡ଼ିଆ ଫିଲ୍ମ ହିଁ ଚାଲିବ ଆଣ୍ଡ ବ୍ଲାକ୍ ବି ହେବ ଟିକେଟ୍, ଓଡ଼ିଆ ଲୋକ ଓଡ଼ିଆ ମୁଭି ଦେଖିବା ପାଇଁ ଆସିବେ, ଆଉ ସେମିତି କିଛି ମାନେ ବାହାରେ ଯେମିତି ସାଉଥ୍ରେ ତାଙ୍କ ଲୋକମାନେ ତାଙ୍କୁ ସପୋର୍ଟ କରୁଛନ୍ତି ଆଣ୍ଡ ଆମେ ଆମର ପର୍ସନାଲ୍ ଥିଙ୍କିଂ ଥିଲା ଯେ ତାଙ୍କ ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି, ଆମେ କାହିଁକି ଆମ ଓଡ଼ିଆ ମୁଭିକୁ ସପୋର୍ଟ କରୁନି, ଆରେ ଭାଇ ଯଦି ଆମେ ଓଡ଼ିଆ ମୁଭି ବନେଇବା ତାହେଲେ ଓଡ଼ିଆ ଲୋକ ସପୋର୍ଟ କରିବେ ନା, ଆମେ ଯଦି ତାଙ୍କ ମୁଭିଟାକୁ ଆଣିକି ଥୋଇଦେବା ଆମେ କାହିଁକି ସପୋର୍ଟ କରିବା। ବଟ୍ ଯଦି ଏ ଟାଇପ୍ର ଆଗକୁ ଆହୁରି ଆସେ ତେଣୁ ଓଡ଼ିଶା ଲୋକ ଡେଫିନେଟଲି ସପୋର୍ଟ କରିବେ, କରିବେନି କ'ଣ ଭାଇ? ଆଜି ପ୍ରତୀକ୍ଷା ଫିଲ୍ମଟା କେମିତି ଲାଗିଲା? ମସ୍ତ ବଢ଼ିଆ ଲାଗିଲା ପ୍ରତୀକ୍ଷା ମୁଭି, ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ଯାହା ଥିଲା ତାଠୁ ବି ବହୁତ ଉପରେ ଅଛି ମୁଭି। ଆଣ୍ଡ ଗାଇଜ୍ ପ୍ଲିଜ୍ ଆପଣ ଏ ମୁଭିଟାକୁ ଦେଖିବାକୁ ଆସନ୍ତୁ ଆସନ୍ତୁ, ଆଉ ଏଇଟାକୁ ମିସ୍ କରନ୍ତୁନି, ଯଦି ମିସ୍ କରିଯିବେ ତାହେଲେ ଗୋଟେ ଗୋଟେ ଏକ୍ସଟ୍ରିମ୍ ଲେଭୁଲ୍ର ଏକ୍ସପିରିଏନ୍ସ ଗେନ୍ କରିବା ଆପଣ ମିସ୍ କରିଯିବେ। ତ ଡେଫିନେଟଲି ପ୍ଲିଜ୍ ସମସ୍ତେ ପ୍ରତୀକ୍ଷା ମୁଭିଟାକୁ ଆସନ୍ତୁ ଦେଖିବା ପାଇଁ, ବହୁତ ହି ବଢ଼ିଆ ମୁଭି ହେଇଛି ଆଣ୍ଡ ନ୍ୟାଚୁରାଲ୍ ଆକ୍ଟିଂ ସବୁ କରିଛନ୍ତି, ଯେଉଁମାନେ ବି ଆକ୍ଟର୍ସ ଅଛନ୍ତି ବହୁତ ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି। ମୁଁ ପର୍ସନାଲି ମୋର ରିଭ୍ୟୁରେ ବାସ୍ ଏତିକି କହିବି, ମାନେ ପ୍ରତୀକ୍ଷା ମୁଭି ଯଦି ଗୋଟେ ପର୍ସନ୍ ହେଇଥିବ ତାହେଲେ ମୁଁ ତାକୁ କହୁଛି ପ୍ରତୀକ୍ଷା ଆଇ ଲଭ୍ ୟୁ। ମାନେ ମୁଁ ମୋ ଜୀବନଯାତ୍ରାରେ କେବେ ମୁଭି ଆସିନଥିଲି, ଭାଇଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବି ବହୁତ ଫିଲ୍ମ ବଢ଼ିଆ ଲାଗିଲା, ଆଉ ଆପଣମାନେ ବି ଆସନ୍ତୁ ହଲ୍ ଆସନ୍ତୁ ଦେଖିବେ, ବହୁତ ବଢ଼ିଆ ହେଇଛି ଫିଲ୍ମ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ମୁଁ ସାରି ଦେଉଛି,
आउ मूवी देखा जाइए मूवी मत बहुत बढ़िया लगेगा पुणी फर्स्ट टाइम पे मूवी देखा गली कहीं बहुत बढ़िया लगेगा भाई टी कहीद आम ब्लगटा आज एंड करदे आदि आज क्या मो भिडे भल लगी तेल सब्सक्राइब करेंगे लाइक करेंगे आ मूवी टी देखा जी बहुत बढ़िया है कौन कौच कह ना मुविटा तो बहुत बढ़िया हो आपण मैंने गले जापर के भल हो तो किसी ना आम ट्राई करूँ डेली लाइफ आपण मानते शो करने तो जदि भल लगुच लाइक करेंगे सेयार करेंगे सब्सक्राइब करेंगे एंड कमेंट्रे डेफिनेटली जनइबे फिल्म भूल रोथ आम तो ब्लॉग फ्लॉग आगु करूँ एंड आईडिया भी ना केमती सब कराए तो जदि किटा भी आपण मैंने आमको गाइड करें डेफिनेटली आम आपठू शिखिकी से टाइप रही ट्राए करू 100 to 100% जय जगन्नाथ जय जगन्नाथ।